ଫର୍ ଆନିମଲ୍ସ ତରଫରୁ ବାଇକ୍ ଜରିଆରେ ପ୍ରାଣୀ କଲ୍ୟାଣ ଏବଂ ଅଧିକାର ପାଇଁ ତାଳଚେରରୁ ରାଷ୍ଟ୍ରପତି ଭବନ ଗସ୍ତ। ତାଳଚେର ପ୍ରାଣୀ ସମାଜ ବିଭିନ୍ନ କାରଣ ପାଇଁ ଅତ୍ୟାଚାରିତ। ଶିଳ୍ପାୟନ ଦ୍ୱାରା ବିସ୍ଥାପିତ, ଦୈନିକ ଦୁର୍ଘଟଣା, ପ୍ରଦୂଷଣ ଦ୍ୱାରା ଅସାଧ୍ୟ ରୋଗରେ ଆକ୍ରାନ୍ତ, ପ୍ରାଣୀ ଆଇନର କାର୍ଯ୍ୟକାରିତା ଅଭାବ, ପ୍ରାଣୀ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପ୍ରତି ବିମୁଖତା ଇତ୍ୟାଦି ପ୍ରାଣୀ ମନୁଷ୍ୟ ସଂଘର୍ଷ ବୃଦ୍ଧି ଘଟାଇଛି। ଏଥିପାଇଁ ଭୟଙ୍କର ଜୀବନହାନି ଘଟି ଚାଲିଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ତେବେ ପିପୁଲ ଫର୍ ଆନିମଲ ସଂଗଠନ ଏ ସମସ୍ତ ବିଷୟକୁ ନେଇ 2010 ମସିହାରୁ ଅଦ୍ୟାବଧି ସ୍ୱର ଉତ୍ତୋଳନ କରିଚାଲିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଏବଂ ପତ୍ର ଜରିଆରେ ଅବଗତ କରାଇଛି। ତେବେ ଏଥିପାଇଁ ଆନ୍ତରିକତା ଅଭାବ ଅନୁଭବ ହେବା ସହ ସରକାରଙ୍କ ବିଭିନ୍ନ ପ୍ରାଣୀ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ବୈମାତୃକ ମନୋଭାବ ପୋଷଣ କରାଯାଉଛି। ଜିଲ୍ଲାପାଳ, ଜୀବ ନିଷ୍ଠୁରତା ନିରୋଧକ ସମିତିର ଅଧ୍ୟକ୍ଷ ଓ ଆରକ୍ଷୀ ଅଧୀକ୍ଷକ, ଉପାଧ୍ୟକ୍ଷ, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ସମ୍ପାଦକ ରହିଥିବା ବେଳେ ପରିବହନ ବିଭାଗ, ଶିକ୍ଷା ବିଭାଗ, ବନ ବିଭାଗ ସହିତ ସମସ୍ତ ସରକାରୀ ବିଭାଗ ଏହି ସମିତିର ପରିଚାଳନା ସମିତିର ସଦସ୍ୟ ଥିବା ସତ୍ତ୍ୱେ ଏହି ସମିତି ନିଜର ଅସ୍ତିତ୍ୱ ହରାଇ ବସିଛି। ଆମେ ତାଲଚେରରେ ପ୍ରାଣୀ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାରଙ୍କର ପ୍ରାଣୀ କଲ୍ୟାଣ, ସମସ୍ତ ପ୍ରାଣୀ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଏହି ବାଇକ୍ ଯାତ୍ରା କରିବାକୁ ଯାଉଛୁ। ଆମର ତାଲଚେର ପରିବେଶ ପ୍ରଦୂଷଣ, ତାଲଚେର ପରିବେଶ ସଂରକ୍ଷଣ ପାଇଁ ମଧ୍ୟ ଏବଂ ସାଧାରଣ ତାଲଚେରବାସୀଙ୍କ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମହାମହିମଙ୍କ ହସ୍ତକ୍ଷେପ ଏବଂ ଆଉ ସର୍ବୋପରି ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ସାକ୍ଷାତ କରିବାର ଅଭିଳାଷା ନେଇ ଏହି ଯାତ୍ରା କରୁଛୁ। ଆମେ ଆଶା କରିବୁ, ଏହି ଯାତ୍ରା ଅବସରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆଦରଣୀୟ ମୁକୁ ଭାଇ ଆମ ସହିତ ସାକ୍ଷାତ କରି ତାଲଚେରର ପ୍ରାଣୀ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ହସ୍ତକ୍ଷେପ କରିବେ। ପିପୁଲ ଫର୍ ଆନିମଲର ସଭାପତି କୁନା କୁମାର ସାହୁଙ୍କ ସଭାପତିତ୍ୱରେ ଏବଂ ନେତୃତ୍ୱରେ ଆଜି ସେମାନେ ତାଲଚେରରୁ, ତାଲଚେର ଜଗନ୍ନାଥ ମନ୍ଦିରରୁ ସୁଦୂର ଦିଲ୍ଲୀ ଯାଉଛନ୍ତି, ରାଜଧାନୀ, ଦେଶର ରାଜଧାନୀ ଦିଲ୍ଲୀ ଯାଉଛନ୍ତି ଏବଂ ସେମାନେ ପ୍ରାଣୀ କଲ୍ୟାଣ ଯେଉଁ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ଯାଉଛନ୍ତି, ସୁଦୂର ଯାତ୍ରା କରୁଛନ୍ତି। ଆମେ ତାକୁ ଆଜି ତାଲଚେର ଜଗନ୍ନାଥ ମନ୍ଦିରରୁ ଆମେ ତାକୁ ଆମେ ସମ୍ବର୍ଦ୍ଧିତ କରି ଯିବା ପାଇଁ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳାଙ୍କଠାରେ ଆମେ ତାକୁ ଯାତ୍ରା ସଫଳ ହେଉ ଏବଂ ସେ ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି ପ୍ରାଣୀମାନଙ୍କ କଲ୍ୟାଣ ପାଇଁ ଏବଂ ବିଭିନ୍ନ ପ୍ରସଙ୍ଗ ନେଇ, ତାହା ମଧ୍ୟ ସଫଳ ହେଉ, ଏତିକି ଆମର ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳାଙ୍କ ପ୍ରାର୍ଥନା। ତେଣୁ ଏସବୁକୁ ହୃଦବୋଧ କରି ପ୍ରାଣୀ ସମାଜର କଲ୍ୟାଣ ଅଧିକାର ପାଇଁ ଦେଶର ରାଷ୍ଟ୍ରପତି ତଥା ପ୍ରଥମ ନାଗରିକକୁ ନିବେଦନ କରିବା ଉଦ୍ଦେଶ୍ୟ ନେଇ ପିପୁଲ୍ସ ଫର୍ ଆନିମଲ୍ସ ଚାରିଜଣ ସଦସ୍ୟ ଆଜି ବାଇକ୍ ଯୋଗେ ନୂଆଦିଲ୍ଲୀ ଯାତ୍ରା କରିଛନ୍ତି ବା ଯାତ୍ରା ଆରମ୍ଭ କରିଛନ୍ତି। ତାଳଚେର ଟାଉନସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏହି ଆରମ୍ଭ ହୋଇଛି। ସମାଜସେବୀ ତଥା ବିଜେପି ଯୁବନେତା ବିଭୂତି ସାହୁ ଏହି ସଦସ୍ୟଙ୍କୁ ଉତ୍ତରୀୟ ଦେଇ ଶୁଭକାମନା ଜଣାଇଥିଲେ। ସେହିପରି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ବିଘ୍ନେଶ୍ୱର ସାହୁ, ଦିଲ୍ଲୀପ ପ୍ରଧାନ, ସୋମନାଥ ମହାପାତ୍ର, ମୋହନ ସାମନ୍ତ ଓ ବସନ୍ତ ନାୟକ ପ୍ରମୁଖ ସଦସ୍ୟମାନଙ୍କୁ ଉତ୍ତରୀୟ ଦେଇ ଶୁଭକାମନା ଜଣାଇଥିଲେ। ପିପୁଲ ଫର୍ ଆନିମଲ୍ସର ସମ୍ପାଦକ କୁନା କୁମାର ସାହୁ, ଈଶ୍ୱର ସାହୁ, ମଳୟ ରଞ୍ଜନ ପ୍ରଧାନ ଏବଂ ଅଭିରାମ ଖୁଣ୍ଟିଆ ତାଳଚେର ପରିବେଶ ସଂରକ୍ଷଣ ଏବଂ ପ୍ରାଣୀ କଲ୍ୟାଣ ଅଧିକାରୀ ଇତ୍ୟାଦି ପାଇଁ ଏହି ଯାତ୍ରା ଆରମ୍ଭ କରିଛନ୍ତି। ଏକ 23 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଉପସ୍ଥାପନ କରିବାର ସେମାନଙ୍କର ଅଭିଳାଷ ଅଛି। ଏଥିମଧ୍ୟରୁ ତାଳଚେର ପ୍ରାଣୀ ସମାଜ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ବ୍ୟବସ୍ଥା, ଦୁର୍ଘଟଣାଗ୍ରସ୍ତ ଏବଂ ଅସୁସ୍ଥ ପ୍ରାଣୀ ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା, ଖାଦ୍ୟପେୟ ଏବଂ ଆଶ୍ରୟସ୍ଥଳୀ, ଶିଳ୍ପାୟନ ଦ୍ୱାରା ବିସ୍ଥାପିତ ହେଉଥିବା ପ୍ରାଣୀଙ୍କ ପାଇଁ କଲ୍ୟାଣମୂଳକ କାର୍ଯ୍ୟକ୍ରମ, ପ୍ରାଣୀ ଆଇନର ସଚେତନତା ଓ କାର୍ଯ୍ୟକାରିତା ପାଇଁ ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।